श्रीमद्भागवत तृतीय स्कंद चतुर्दश अध्याय। श्रीशुक उवाच मैत्रेय बाणी शुणी कने हरस विदुरर मने कृष्ण शुकर रूप कथा मृत पद गाथा आनंदे शिर कर देई संतोष चित्ते पचारई विदुर उवाच यज्ञ बराह रूप धरी दंताग्रे धरणी उद्धरी जले आसन्ते ऊर्ध दन्ते आदि असुरर ग्रते मिलिला गदा हस्ते धरी ता देह दंताग्रे बिदारी शुणी एकथा तुम्भ मुखे एबे पचारे मन सुखे ए दैत्य तेज अनर्गला कि हेतु गदा युद्ध कला ताहार जन्म कर्म जेते विस्तारी कहम अग्रते परम कुतूहल बाणी जीवतर इहा शुणी तु धन्य साधु कुरु वीर स्वधर्म प्रश्न ए तोर हरिचरित गुण गाथा अमृत रसमय कथा जहा शुणते मृत्यु पास सुतप्त चक्रे होई नाश हे स्वयंभू मनुसुत शांतानु तनय विख्यात तपर बल से प्रचंडे चरण देई मृत्यु पिंडे स्वभावे तेज नरगला परम पद से पशिला परम पदे से पशिला ए तु एबे पचारिलु जहा शुण विदुर तु एबे पचारिलु मते शुण विदुर एक चिते प्रस्तावे इतिहास बाणी देवଙ୍କ सभा मध्ये शुणी जनाई एथिर कारण कहिबी एक चिते शुण दक्ष दुहिता दिति मामा कश्यप ऋषिंकर दक्ष दुहिता दिति नामा कश्यप ऋषिंकर बामा से एक दिन यज्ञशाले एके पशिला संध्या काले बसिला निज पति पासे कामे जड़ित रति आसे से महामुनि ताहा परे मंत्र आहुति देबा ठारे यज्ञ पुरुष प्रीति अते अस्त जल सूर्य गते निबिड़ संध्या गमने मिलिला स्वामी सन्निधाने कर पल्लव शिरे देई कहे कश्यप मुख चाहि दितिरुवाच हो नाथ शुण तपधन कंदर्प घेनी सरासन अनंग बाणे मोर मन कहई शुण सावधान कदली बने जेने गज दंते विदारे अति तेज मो पिता दक्ष प्रजापति जार सहित तार मति आंबर घरे पुत्र जेते धर्म पालिवे से जगते एक कथा मने विचारिला जानते आंभंकु पचारिला सम्मति देखिला आंबर तेणु बरिला तोते बर आंबे जे भग्नित पासे तुम्भर चरण विश्वासे आंबर शील रूप गुण तुम्बे तो प्रत्यक्ष प्रमाण भोनाथ नलिन बदन एबे तू कर मम वचन मोर संगते कर रति सुभोगे हेउ मोर शांति हेमंत शुणी न वचन कश्यप ऋषि दुख मन ए संध्या काले मोर पासे तुझे मिलिलु रति आसे जे धर्म प्रमाणे तोहर अन्यथा के करू ताहार एणु तोहर प्रिय जेते करिबी तोहर आयते संसार व्यवहारटिए ही ए धर्म कर्मे रहे गृही सर्व आश्रय मध्य सार पुत्र कलत्र धन घर एणु मोहर चित्तर से बोईत जेने जले भासे आंबर अंग मध्य नारी अन्यथा केबा करि पारी ताहार तहि गृहाकार देई निरते थांती कर ଯାହାର ଆଶ୍ରେ ପ୍ରାଣୀ ଥାଇ ଇନ୍ଦ୍ରିୟ ଚିତ୍ତକୁ ଜିଣଇ ଏକଥା କେ କରିବ ଆନ ଯାହା ସଞ୍ଚିଲେ ଭଗବାନ ଏବେ ଉଦ୍ଧର ଆତ୍ମା ମନେ ଶୁଭ ନ ରହେ ମୋ ଚରଣେ ଦେଖ ଏ ଭୟଙ୍କର ବେଳା ପ୍ରେତ ପିଚାଶଙ୍କର ମେଳା ଭୂତ ବେତାଳ ଗଣ ରଙ୍ଗେ ଭବାନୀ ଗଣ ଘେନି ସଙ୍ଗେ ଭୂତରେ ଭସିବ ଭୂତପତି ଦେଖଇ ସର୍ବଜନ ଗତି ମୋହର ଦେହ ସେ ସ୍ୱଭାବ କେ କରି ପାରୁ ଏହି ସ୍ୱଭାବେ କେ କରି ପାରୁ ଏହି ଭାବେ ପର ଯାର ନାହିଁ ବଦନେ ନିନ୍ଦା ସ୍ତୁତି କାହିଁ ଆମ୍ଭେ ସକଳ ଯାଚରଣେ ସେ ବିଛୁ ବ୍ରହ୍ମ ଆଚରଣେ ଯାହାର ପ୍ରସନ୍ନେ ସୌଭାଗୀ ଜେନର ଆତ୍ମା ଗୁଣେ ଭୋଗୀ ଯାହାର ନିର୍ମଳ ଗୁଣ ଚିନ୍ତି କିବା କପଟେ ସର୍ବେ ଛନ୍ତି
ଚିନ୍ତନ୍ତି ନିର୍ଲେପ ଶରୀର ବେଦ ମାନବେ ଅଗୋଚର ଚିନ୍ତନ୍ତି ନିର୍ଲେପ ଶରୀର ଦେବ ମାନବେ ଅଗୋଚର ଏମନ୍ତ ସ୍ୱାମୀ ମୁଖୁ ଶୁଣି ସ୍ୱଭାବେ ଲଜ୍ଜିତ ତରୁଣୀ ପିଚାସ ଚେଷ୍ଟା ଦେଖି ତାର ସୁମନେ କରନ୍ତି ବିଚାର ଅଭାଗୀ ପ୍ରାଣୀ ଏହି ମତି ଯେ ତା ମହିମା ନ ଜାଣନ୍ତି ନିର୍ମଳ ଚିତ୍ତେ ଯୋଗୀ ଜନ ଧ୍ୟାନେ ଚିନ୍ତନ୍ତି ତା ଚରଣ ତପ ପ୍ରସନ୍ନେ ଯୋଗେ ଚିନ୍ତି ଅଶେଷ ସମ୍ପଦ ଭୁଞ୍ଜନ୍ତି ଘୋର ଗହନେ ମୁନି ଗଣେ ଯାର ପ୍ରସନ୍ନ ଯୋଗ ଧ୍ୟାନେ ବ୍ରହ୍ମାଦି ଦେବ ଯାକିଙ୍କର ଜାମାୟା ବଳେ ସଂସାର ସୃଷ୍ଟି ପାଳନ ସଂହାରଣ ଯେ ବିଶ୍ୱ ପରମ କାରଣ ପିଚାସ ଚେଷ୍ଟା ଦେଖି ତାର ଦେଖି ସାଧବ ଜନେ ହୁଅନ୍ତି ଦୁଃଖୀ ଚରିତ ବିଡ଼ମ୍ବନ ତାର ଦେବ ମାନବେ ଅଗୋଚର ଏମନ୍ତ ସ୍ୱାମୀ ମୁଖୁ ଶୁଣି ସ୍ୱଭାବେ ଉନ୍ନତ ତରୁଣୀ ମଦନ ବାଣେ ଭୋଳ ଚିତ୍ତ ବେଗେ ଧରିଲା ସ୍ୱାମୀ ହସ୍ତ ବସ୍ତ୍ର ଆକର୍ଷି ବାମ କରେ କଟାକ୍ଷେ ଚାହେଁ ରୋଷଭରେ ବୃଷଳି ପ୍ରାୟ ଲଜ୍ଜା ଛାଡ଼ି ରମଣ ରସେ ଚିତ୍ତ ବୁଡ଼ି ବଳେ ଫେଇଲା ତାର ଅଙ୍ଗ ଆକର୍ଷେ ଶୋକାମ ଅନଙ୍ଗ ପତ୍ନୀ ରମଣ ସଙ୍ଗେ ବରି ତତ୍କ୍ଷଣେ ଆଚମନ କରି କରଚରଣ ଧୋଇ ଜଳେ ମୌନ ବସିଲେ ନିଶ୍ଚଳେ ଗାୟତ୍ରୀ ମନ୍ତ୍ର ପ୍ରଣିଧାନ କରି ଚିନ୍ତିଲେ ବ୍ରହ୍ମଧାମ ତତ୍କ୍ଷଣେ ଉଠି ଦିତି ବେଗେ ବସ୍ତ୍ର ଆଚ୍ଛାଦି ସର୍ବଅଙ୍ଗେ ସଲଳେ ଅଧମୁଖ ହୋଇ କହେ କଶ୍ୟପ ମୁଖ ଚାହିଁ ଦିତୁର୍ବାଚ ଏ ଗର୍ବ ହୋଇବ ମୋହର ସ୍ୱଭାବେ ମହାଭୟଙ୍କର ପ୍ରାଣୀଙ୍କ ତେଜ ସେ ହରିବ ଦୁର୍ବୁଦ୍ଧି ପଣେ ଦୃଷ୍ଟ ଭାବ ଅବଜ୍ଞା କରି ନିଜ ପତି ମୁଜେ ଆଚରିଲି ଅନୀତି ଯୋଗୀନ୍ଦ୍ର ନମୁତ ଚରଣେ ତୋର ବିହାର ପୁତଗଣେ ସର୍ବବିନାଶ ଦଣ୍ଡଧର ତୁ ଦଣ୍ଡୁ ଦୁର୍ଦଣ୍ଡ କ୍ରୋଧର ତୁ ଭୀମ ରୂପ କ୍ଷମାପତି ନମସ୍ତେ ପ୍ରଭୁ ଗତି ଯୋଗେନ୍ଦ୍ର ମନୁତ ଚରଣେ ତୋର ବିହାର ଭୂତଗଣେ ସର୍ବବିନାଶ ଦଣ୍ଡଧର ତୁ ଦଣ୍ଡୁ ଦୁର୍ଦଣ୍ଡ କ୍ରୋଧର ତୁ ଭୀମ ରୂପେ କ୍ଷମାପତି ନମସ୍ତେ ପ୍ରଭୁ ଗତି ଗର୍ଭ ଆମିଷ ମନ ଦେଇ କହେ କଶ୍ୟପ ମୁଖ ଚାହିଁ ତତ୍କ୍ଷଣେ ଧ୍ୟାନ ଛାଡ଼ି ବେଗେ ମୁନି କହନ୍ତି ପତ୍ନୀ ଆଗେ କଶ୍ୟପ ବାଚ ହୋ ସଖୀ ଶୁଣ ଶୁଦ୍ଧ ଚିତେ କର୍ମ ତୋହର ଆୟତେ ମୁହୂର୍ତ୍ତ ଦୋଷ ଭୟଙ୍କର ଦେହ ହେଳନ କର୍ମ ତୋର ଏ ଦୋଷ ତୋର କର୍ମ ଗତେ କର୍ମ ହୋଇବ ବିନା ସୂତ୍ରେ ସୃଷ୍ଟି ହୋଇବ ଏ ଶୟଳ ତପସାଧନେ କର୍ମ ଫଳେ ଏ ତିନି ପୁରେ ରାଜା ଗଣେ ସକଳ ଖଟିବେ ଚରଣେ ଧନ ଜୀବନ ସେ ହରିବ ପ୍ରାଣୀଙ୍କୁ ଦୁଃଖ ସୁଖ ଦେବ ନିର୍ଦ୍ଦୋଷ ପ୍ରାଣୀଙ୍କ ମାରଣେ ପର ରମଣୀକ କର ଶଣେ ମହାନ୍ତ ଜନକୋପ ଜାତ ବଳେ ହରିବେ ବେନିଭ୍ରାତ ତାହାଙ୍କ ଦେଖି ଦୃଷ୍ଟିପଣ କୋପିବେ ଦେବ ନାରାୟଣ ଏ ଭୂମି ମଧ୍ୟ ରୂପ ବହି ବିଷ୍ଣୁ ମାରିବେ ଭେନି ଭାଇ ଇନ୍ଦ୍ର ଜେସନ ବକ୍ର ବ୍ରଜ ଧରେ ଘୋର ପର୍ବତ ଦର୍ପ ହରେ ଦ୍ୱିତୀୟବାଚ ବନାଥ ମୋର ପୁତ୍ର ଯେବେ ସମ୍ଭବ ଦୃଷ୍ଟ କର୍ମ ଭାବେ ବିଷ୍ଣୁର ଶସ୍ତ୍ରେ ହେବ ନାଶ ଏଣୁ ମୋହର ନାହିଁ ରୋଷ ତହିଁକି ଡର ମୋର ନାହିଁ ବ୍ରାହ୍ମଣ ସାପକୁ ଡରଇ ବ୍ରାହ୍ମଣ କୋପ ଯେ ମରନ୍ତି ପ୍ରାଣୀଙ୍କ ବଧ ଆଚରନ୍ତି ତାହାଙ୍କୁ ନାହିଁ ସୁଖ ଲେଶେ ନରକେ ହୁଅନ୍ତି ପ୍ରବେଶ କଶ୍ୟପବାଚ କର୍ମ ବେଳେ ବୀର୍ଯ୍ୟ ଯୋନି ଜନ୍ମ ଲଭନ୍ତି ଦେହ ଘେନି ଅଶେଷ ଦୁଃଖ ଫଳ ଭୋଗେ ଭୁଞ୍ଜନ୍ତି ଜୀବନ ସଂଯୋଗେ ସଂସାର ଶୋକ ଅନୁତାପେ ଯେବା ଜୀବ ବଳ ଦର୍ପେ ବିଷ୍ଣୁର ହସ୍ତେ ପ୍ରାଣ ଦେଇ ସମ୍ଭୂତ ରୂପେ ବେନି ଭାଇ ତାହାଙ୍କ ପୁତ୍ରଙ୍କର ମଧ୍ୟେ ବିଷ୍ଣୁର ଭକ୍ତ ଅନୁବାଦେ ହୋଇବେ ବିଷ୍ଣୁ ଭକ୍ତ ସାର ତୁଲ୍ୟ ସୁଖ ସୁବିଚାର ତାହାର ସତ ଇହ ଲୋକେ ବିଷ୍ଣୁ ଭକ୍ତି ମନ ସୁଖେ ତାଜସ ପାଇ ନିରନ୍ତରେ ତରିବେ ଭବ ସଂସାରେ
ଯାର ପ୍ରସନ୍ନେ ସଂସାର ହୋଇବ ମାୟା ବନ୍ଧୁ ବାର। ସେ ମହାଭାଗବତ ବାଣୀ ଯା ଯଶ ଗାଇ ତରେ ପ୍ରାଣୀ। ସେ ବିଷ୍ଣୁ ଭାବତୀରେ କନ୍ତେ ମିଳିବେ ବିଷ୍ଣୁ ଲୋକେ। ସେ ବିଷ୍ଣୁ ଭାବତୀର କେ ଅନ୍ତେ ମିଳିବେ ବିଷ୍ଣୁ ଲୋକେ। ତୁ ପୁଣି ଦେଖିଲୁ ତା ମୁଖ ଲଭିଲୁ ଅତିଶୟ ଦୁଃଖ। ସୁକର୍ମ କରି ସୁକୁମାର କନ୍ୟା କୁଣ୍ଡଳ ହୃଦହାର। ମୈତ୍ରୀ ବାଚ ପୁତ୍ରର ଗୁଣ ଗୁଣୀ ବୈଷ୍ଣବ ଗୁଣେ ଶିରୋମଣି। ଅନ୍ତର ଆତ୍ମା ଅତୀତ ସେ ସ୍ୱାମୀଙ୍କୁ ମିଳିଲା ହରସେ। ଦିତି କଶ୍ୟପ ସମ୍ବାଦ ଶୁଣ ସୁଜନେ ଜ୍ଞାନ ଭେଦ। ତୃତୀୟ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣ ପରମାଂଶ ସଂହିତାଏ 82 ତୃତୀୟ ସ୍କନ୍ଧ ପଞ୍ଚଦଶୋଧ୍ୟାୟ। ଦିତି ଉଦରେ ମୈତ୍ରୀ ଉବାଚ। ଦିତି ଉଦରେ ଶୂନ୍ୟ ମାର୍ଗେ ସେ ପ୍ରଜାପତି ତେଜ ବୀର୍ଯ୍ୟେ। 7 ବରଷ ବେଦ ମତେ ଗର୍ଭେ ଧରିଲା ଭୟ ଚିତେ। ଦେବ ଦଳନ ତେଜ ଶୁଣି ଅନ୍ତରେ ଭାଳଇ ତରୁଣୀ। ନ ଜାଣି କଲି ଏଡ଼େ କର୍ମ କାମେ ହୋଇଲି ମତି ଭ୍ରମ। ଦୈବ ଯୋଗେ ବଳିୟାର କି କରି ପାରେ ସୁର ନର। ଏବେ ହୋ ଶୁଣ କୁରୁ ବୀର ସଂସାର ହୁଏ ଅନ୍ଧକାର। ଏ କାଳ ମହିମା ଯେ ଜାଣେ ଆଗମ ନିଗମ ପ୍ରମାଣେ। ଦେବ ଉଚୁ ତୁ ଦେବ ଜଗନ୍ନାଥ ଆମ୍ଭେ ସକଳ ତୋର ଭୃତ୍ୟ। ତୁ ପରାତ୍ପର ଭାବଗ୍ରାହୀ ଜଗତେ ମାୟା ବଳେ ମୋହି। ଗୃହସ୍ଥ ଭାବେ ଗୁଣ ବହି ତୋ ରୂପ ନ ଜାଣନ୍ତି କେହି। ମନ ପବନ ହୃଦେ ଛନ୍ଦି ଇନ୍ଦ୍ରିୟ ସମୂହେ ନିରୋଧୀ। ତୋର ପ୍ରସନ୍ନ ସେ ଲଭନ୍ତି ତାହାଙ୍କୁ ନାହିଁ ଭୟ ଭୀତି। ତାର ବଚନେ ରାଜା ଗଣେ ଭାବନ ଥାନ୍ତି ଅନୁକ୍ଷଣେ। ତରନ୍ତି ଭବ ଭୟ ତ୍ରାସ ତୁ ନାଥ ଅନାଦି ପୁରୁଷ। ଆମ୍ଭର ସୁଖ ଲାଭ ଜଏ ତୁ ନାଥ କର ତୁ ପାଏ। ନିଗମ ମାର୍ଗେ ତାଙ୍କ ଗତି ତ୍ରିଦଶ ଭୋଗେ ଗଲା ରତି। ଦିତିର ଗର୍ଭେ ପୁତ୍ର ହେଲା ସେ ଭୟେ ଭୁବନ କମ୍ପିଲା। ଏ ସର୍ବ ଦିଶେ ଅନୁତେଜ ଦହିବା ପ୍ରାୟ ସେ ତେଜେ ଦହିବା ପ୍ରାୟ ସେ ବିରାଜେ। ହେମନ୍ତ ଦେବେ ସ୍ତୁତି ଶୁଣି ସମ୍ଭ୍ରମେ ଚିତେ କୁଶ ପାଣି। ଶବଦ ଭେଦେ ବ୍ରହ୍ମାବର ଦେବଙ୍କୁ କହନ୍ତି ମଧୁର। ବ୍ରହ୍ମା ଉବାଚ ଶୁଣ ସକଳ ଦେବଗଣ କହିବା ଏଥିର କାରଣ। ତୁମ୍ଭର ସୃଷ୍ଟି ପୂର୍ବ ଭାବେ ମୁଁ ଯେ ବସିଲି ଧ୍ୟାନ ଭାବେ। ସନକ ଆଦି ଚତୁର୍ଭ୍ରାତେ ଜନ୍ମିଲେ ମୋର ଶୁଦ୍ଧ ଚିତେ। ଊର୍ଦ୍ଧ୍ୱେ ଜନ୍ମିଲେ ଶୁଦ୍ଧ ଚେତା ଏଣୁ ହୋଇଲା ଊର୍ଦ୍ଧ୍ୱରେତା। ଗଗନ ମାର୍ଗେ ତାଙ୍କ ଗତି ସକଳ ଭୁବନେ ମିଳନ୍ତି। ଏକା ବିଖ୍ୟାତ ମୋର ଶିକ୍ଷା ନିଶ୍ଚେ ପରମହଂସ ଦୀକ୍ଷା। ଧୂଳି ଧୂସର ଦିଗମ୍ବର ନିତ୍ୟ ନିର୍ଭୟ ଗୋଚର। ଏ ମୁନି ଗଣ ଏକ ଦିନେ ମିଳିଲେ ବିଷ୍ଣୁର ଭୁବନେ। ଅଚ୍ୟୁତ ବୈକୁଣ୍ଠ ବିହିତ ସର୍ବଦେବତା ନମସ୍କୃତ। ରବି ପୁରୁଷେ ଯାହା ସୁଖେ ବସନ୍ତି ବିଷ୍ଣୁର ସମ୍ମୁଖେ। ସର୍ବେ ବସନ୍ତି ବିଷ୍ଣୁ ରୂପେ ବିନାଶ ନାହିଁ କାଳ କର୍ପେ। ନିମିଷେ ନିମିଷ ଆଚାରେ ହରିଙ୍କୁ ଭଜନ୍ତି ବ୍ୟବହାରେ। ଯହିଁ ଆଦି ପୁରୁଷ ହରି ଭକ୍ତ ବତ୍ସଳ ରୂପ ଧରି। ସର୍ବଗୋଚର ଦୃଷ୍ଟିପାତେ ବିଷ୍ଣୁଙ୍କ ସଙ୍ଗ ବିରତେ। ନିର୍ମଳ ସତ୍ୟ ଯୁଗେ ହରି ସୁଜନେ ସମ୍ଭବ ବିସ୍ତାରୀ। ଯହିଁ ବିମଳ ନାମ ବହେ ଆନନ୍ଦେ କଳ୍ପ ବୃକ୍ଷ। ଯହିଁ ବିମଳ ନାମେ ବନ ଆନନ୍ଦେ କଳ୍ପ ବୃକ୍ଷ ସ୍ଥାନ। ସକଳ ଋତୁ ଯହିଁ ବସେ ଅନ୍ୟ ସେ ରହି କଳ୍ପ ପାଶେ। ଯହିଁ ବିମାନ ଶତ ଶତ ଦିବ୍ୟ କାମିନୀ ଯୂଥ। କୋଟି ଶଶାଙ୍କ ରୂପ କାନ୍ତି ବିଷ୍ଣୁର ରୂପ ଗୁଣ ଜ୍ୟୋତି। ବିଶ୍ରାମ ପୁଣ୍ୟ ଜଳ ସ୍ଥଳେ ମଧୁ ମାଧବ ଗନ୍ଧ ଭୋଳେ। ନାନା ପକ୍ଷୀ ଏ ରସ ଭରେ କୋକିଳେ ଡାକନ୍ତି ସୁଖରେ। ଚକ୍ରବାକ ଆଦି ସାରସ ଭୃଙ୍ଗୁ ଭୃଙ୍ଗୁଣୀ ସୁପ୍ରକାଶ। ସର୍ବେ କରନ୍ତି ହରି ଗାଥା ଏଭାବେ ଖଣ୍ଡେ ଭବ ବ୍ୟଥା। କୁନ୍ଦ କୁରୁ ବଳ ମନ୍ଦାର ଉତ୍ପଳ ଚମ୍ପକ ବକୁଳ। ପନ୍ନାଗ ଅଗ୍ର ପାରିଜାତ ତୁଳସୀ ବନ ସୁଲଳିତ। ନାନା କୁସୁମେ ପରିମଳ ସୁଗନ୍ଧ ସମୀର ଶୀତଳ। ମୁକୁତାଦୁ ବୈଦୁର୍ଯ୍ୟ ଯେ
हेम सहस्र समूह विधान सुदती शत शत जही बसंती कृष्ण कथा गाई परम लक्ष्मी जही नित्य नीललोहित पद्महस्त सृष्टि कल्पई पुरे बसी बादन पुणी बाद्य घोषी सुवर्णाश्वथ गृह मध्ये विराट भुवन आनंदे पदकल्पित से रजनी पावनी पद्म करे घेनी विष्णुर अनुग्रह आसे तुलसी वन पुष्प बासे सेवने पशे पुष्प गंध तीरे प्रबल तट स्कंद एपुरे शत पापी जन प्रवेश नुहंती भाजन से अन्य आत्मा गति करे गोविंद गुण न सुमरे दुष्कृते जे जन रमंती नरके मार्ग तार गति से कहीं मणिवे से पूरे नरक पड़ती न निर्भरे जे जोग मार्ग अनुबादे दंभे कठोर तपसादे मन पवन हृदय छंदी चंचल इंद्रिय निरोधी जेणे गोविंद भाव नाही से पूरे पशिवे से काहीं विष्णुर माये बळे बुड़ी जन्म मरणे थांती पड़ी ब्रह्मादि देवता चरणे जे खटंती अनुक्षणे निगम मार्गे गाथा गाई पादे खटंती बळी आई विष्णुर जस गुण गाथा नित्य करंती मने चिंता आनंद अश्रु बहे नेत्रे लोमहरस सर्वगात्रे एमंते विष्णुर भुवने पशिले ब्रह्मार नंदने जहि पुराण इतिहास आगम निगमे प्रकाश तहि वेदांत जोग मार्गे श्रुति थांती साक्ष्य जोगे स्तुति करंती अनुध्याने कृष्ण चरित गुण माने एमंते शास्त्र मृत्यु मन्ते जहि सेवंती अविरते से पुरे पशि मन सुखे आनंद कृष्ण पाद देखे निरते हरि गुण चिंती विष्णु मायरे न पड़ती चारि कुमर एक मेल आनंदे पशिले से द्वारे सप्तम द्वार जानते बड़े आगे मिलिले द्वार पाले दिशंती विष्णु रूप तेज सुवर्ण वेत घेनी तेज से ब्रह्मपुत्र चतुर्जने मिलिले विष्णु सन्निधाने द्वार कबाट हेममये प्राणी नयन मन मोहे से द्वारे मिली चतुर्भाई द्वार रुंधिले बेनी भाई से चतुर्भाई ब्रह्मासुत देवंक परे सूर्य जात स्वभावे सर्वे जे अटंती बालक पाए तांको गति 5 बरस पुत्र प्राय दिशंती वस्त्र नाई दे भल न देखी तांको रूप हृद बसिला महाकोप तत्क्षणे अति कोप भरे निरोध कले चतुर्द्वारे खेलती अन्य चाही ए भावे से ए पुरत नाही मुनय उच्च ए द्वार पाल बेगे जाई कुहुक जन प्राय होई जेबे वैकुंठपुरे थांती तांकु न लागे रिपु भ्रांति कामादि मन बेनी भाई एपुरे दम्बे थिबो काई स्वभावे सर्वपाणी हृदय हरि बसंती आत्मा पदे सर्व अंतरे विष्णु रूपी घट आकाश प्राय व्यापी सम जहि नाही अन्याय कले बेनी भाई विष्णुर द्वारपाल पदे गर्भ जे कले हृद भेदे कपट धर्म बेनी भाई एपुरे थिबा न जगाई एबे हो पड़ महातब तले जन्मिब सुरर कोले तृतीय जन्म भोग सारी पुणी लभिब विष्णुपुरी पुणी कहिले दया चिते स्वभावे महादृढ़ चिते एहांक मध्य विष्णु भावे कलाए मात्र अंश थिबे अर्जिला कर्म आय तेज जन्म मरण ए जगते ए ब्रह्म दंड निर्वार केबे हे नाही प्रतिकार एबे असुण सुर गण ताहा जानिले नारायण देवदलन कर्म शुणी पुरु बाहार चक्र पाणी द्वारपालकु दया बही भक्त वत्सल भावग्राही लक्ष्मी रे करे देई कर गोविंद होइले बाहार गोविंद बोलती चरणे जहि अछंती मुनि जने परम हंस दीक्षा पाई तेज प्रचंड चतुर्भाई कोपे करती महा तपे गोविंद मिलिले समीपे जाहार दर्शन अर्थे जोग साधंती मुनि मते लक्ष्मी जाहार परिवारी करे चामर छंती धरी बक्षरे मुक्तामाला सोहे हेमादि रत्ने शोभा पाए
ପ୍ରାଣାନୁମୁଖ ଭଗବାନ କିବା ସୁନ୍ଦର ଅନୁପମ ସ୍ନେହ ଦୟାରେ ସର୍ବଜନ ରୂପ ମୋହିଲେ ଆତ୍ମା ମନ ଶ୍ୟାମ ସୁନ୍ଦର ପୃଥୁବାରେ ସୁସଞ୍ଚ ମନୋହର ଘରେ କୌସ୍ତୁଭ ମଣିକର୍ଣ୍ଣ ସୋହେ ଅଶେଷ ଜନ ମନ ମୋହେ ପୀତବସନ କଟି ମାଝେ କନକ ମେଖଳା ବିରାଜେ ଉରେ ଲମ୍ବଇ ବନମାଳ ସୁନ୍ଦର ଅଳକା କପଳ କେଉର କଙ୍କଣ ବିରାଜେ ରୂପେ କୋଟିଏ କାମ ଗଞ୍ଜେ ବ୍ରହ୍ମାଶଙ୍କର ଦେବ ମନ ମୋହନ ରୂପେ ହୋଇଛନ ସ୍ଥିରେ ଲୋଚନ ସ୍ତମ୍ଭୀଭୂତ ଦେଖି ତୃପ୍ତ ହୋଇଚିତ ସେ ହରି ଚରଣାର ବିନ୍ଦେ ସକଳ ତୁଳସୀ ଆନନ୍ଦେ ପବନ ନାସାଦ୍ୱାରେ ସ୍ମରେ ଚିତ୍ତ ସ୍ମରଣେ ଭକ୍ଷ୍ୟ କରେ କୃଷ୍ଟ ସୁନ୍ଦର ମୁଖ ତ୍ରାସ ଜେନେ ଅତିଶ ପଦ୍ମକୋଶ ବିଷ୍ଣୁ ଧରେ ମନ୍ଦ ହାସେ ଅଶେଷ ପ୍ରାଣୀ ମନ ତୋଷ ସେ ରୂପ ଦେଖି ପୁଣ୍ୟ ଚିତେ ଆନନ୍ଦ ହୋଇ ପାଦ ଗତେ ଅରୁଣ ଦେଖି ନଖ ପନ୍ତି ନିଶ୍ଚଳେ ଲୋଚନ ଧରନ୍ତି ଯାହାର ଗତି ଯୋଗ ମାର୍ଗେ ଧ୍ୟାନେ ଚିନ୍ତନ୍ତି ମୁନି ବର୍ଗେ ସେ ରୂପ ପ୍ରତ୍ୟକ୍ଷ ଗୋଚରେ ଦେଖିଲେ ମୋହର କୁମରେ ମାର ବାଚ ତତ୍କ୍ଷଣେ ଶିର କର ଦେଇ କହନ୍ତି କୃଷ୍ଣ ମୁଖ ଚାହିଁ ସେ ହରି ପ୍ରାଣୀଙ୍କ ଶରୀରେ ଅନ୍ତର ହୃଦୟ ବାହାରେ ସାଧୁ ଅସାଧୁ ଯାର ନାହିଁ ତାର ମହିମା କେବା କହି ସେ ହରି ଆମ୍ବ ଦୃଷ୍ଟି ପଥେ ପ୍ରତ୍ୟକ୍ଷ ମିଳିଲେ ଅଗ୍ରତେ ଯାହାର ଗୁଣ କର୍ମ ଗାଥା ଏକାନ୍ତେ ବସି ଆମ୍ଭ ପିତା କହିଲେ ଯେ ମନ ଆନନ୍ଦେ ବ୍ରହ୍ମାଦି ଗ୍ରନ୍ଥ ଅନୁବନ୍ଧେ ସେ ପଶି ଆମ୍ଭ କର୍ଣ୍ଣ ଦ୍ୱାରେ ରହିଲା ହୃଦୟ ବିଭରେ ତୁ ନାଥ ତତ୍ତ୍ୱ ପରମାର୍ଥେ ଧ୍ୟାନେ ଚିନ୍ତନ୍ତି ମୁନି ପରମାର୍ଥ ଧ୍ୟାନେ ଚିନ୍ତନ୍ତି ମୁନି ଶାନ୍ତ ତୋ ଧ୍ୟାନ ଅତିଶୟ ଗୁଣେ ଯେବା ଚିନ୍ତନ୍ତି ଅନୁକ୍ଷଣେ ସଂସାର ଅନୁତାପେ ଛନ୍ତି ହୃଦୟ ମାର୍ଗେ ଭକ୍ତି ଚିନ୍ତି ହୃଦେ ଯେ ସ୍ଥାପି ତାଙ୍କ ରୂପ ବେଗେ ଛାଡ଼ନ୍ତି ତିନି ତାପ ତାର ପ୍ରସାଦେ ଅନ୍ୟ ଏକେ ଯେ ପ୍ରାଣୀ ତରନ୍ତି ନରକେ ଭଦେବ ତୋହର ଚରଣେ ଯେ ପ୍ରାଣୀ ପସନ୍ତି ଶରଣେ ତୋର ପ୍ରସାଦେ କରି ଭ୍ରାନ୍ତି ଘୋର ସଂସାରୁ ସେ ତରନ୍ତି ଭୋନାଥ କମଳା ରମଣ ନାଦି ପରମ କାରଣ ଯେ ଜନ ଶୁଣେ କନ ମାର୍ଗେ ତୋ ନାମ ଗୁଣ ଦିଜ୍ୱାର୍ଗେ ତୋର ଚରଣେ ଲୋଭ ଭ୍ରାନ୍ତି ଆତ୍ମାରେ ଜଡ଼ି ବୁଦ୍ଧିମତି ଏମନ୍ତ ମୋର ଚାରି ପୁତ୍ରେ ନମିଲେ ବିଷ୍ଣୁ ପାଦଗ୍ରତେ ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାଏ ବୈୟାସିକା ତୃତୀୟ ସ୍କନ୍ଧେ ଶ୍ରୀକୃଷ୍ଣ ବିଜୟେ ବ୍ରହ୍ମା କୁମାର ଦର୍ଶନେ ନାମ ପଞ୍ଚଦଶ।